ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ମକର, କୁମ୍ଭ ଏବଂ ମୀନ ରାଶିରେ ଆପଣଙ୍କ 2024 ମସିହା ଅଗଷ୍ଟ ମାସଟି ଆପଣଙ୍କର କେମିତି କଟୁଛି। ତେବେ ଏବେ ଆସନ୍ତୁ ଜାଣିବା ମକର ରାଶିରେ ଆପଣଙ୍କର କେମିତି କଟୁଛି। ମକର ରାଶିରେ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର କର୍ମକ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ମକର ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଏହି ମାସଟି ଆପଣଙ୍କର ଟିକେ 19-20 ହେଇକି ରହିବ। ଆପଣଙ୍କର ଯେତିକି ପରିଶ୍ରମ କରୁଛନ୍ତି, ସେଇ ଅନୁଯାୟୀ ଆପଣଙ୍କର ସାମାନ୍ୟ ଫଳ ପ୍ରାପ୍ତି ହେବାଟା ଟିକେ ମୁସ୍କିଲ ଦେଖାଉଛି। କାହିଁକି ନା ଆପଣଙ୍କର ପରିଶ୍ରମ ପ୍ରବଳ ମାତ୍ରାରେ ହେଲା ବେଳକୁ ଆପଣଙ୍କ ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ ରାଗିପାରନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ କର୍ମକ୍ଷେତ୍ରରେ ସାମାନ୍ୟ ମାନସିକ ଯନ୍ତ୍ରଣା ଯୋଗୁଁ ତ୍ରୁଟି ମଧ୍ୟ ପହଞ୍ଚି ଯାଇପାରେ, ଯେଉଁଟାକି କର୍ମକ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼େଇବାକୁ ଟିକେ ମୁସ୍କିଲ ରହିବ। ମାତ୍ର କର୍ମ ଭାରଟା ଆପଣଙ୍କର ବଢ଼ିଯିବ। କର୍ମ ପ୍ରେସରଟା ଆପଣଙ୍କର ବଢ଼ିଲେ ମଧ୍ୟ ଆପଣଙ୍କର ସେଇଭଳିଆ ଆପଣଙ୍କର ରିଲାକ୍ସ ହେଇପାରିବେନି, ଆପଣଙ୍କର ଆୱାର୍ଡ଼ ମଧ୍ୟ କିଛି ପାଇବେନି, ରିୱାର୍ଡ଼ ମଧ୍ୟ କିଛି ପାଇବେନି, ଏଇ ପ୍ରକାରର ହେଇକି ରହିବ। ତେବେ ଆପଣଙ୍କର ବିଜନେସ୍ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ବିଜନେସ୍ରେ ଆପଣଙ୍କର ଏହି ମାସଟି ନିଶ୍ଚିନ୍ତ ଭାବରେ ଶୁଭ ଫଳ ନେଇକି ଆସୁଛି। ବିଜନେସ୍ରେ ଆପଣଙ୍କର ଗ୍ରୋଥ୍ ବହୁତ ଭଲ ଆଗକୁ ହେବାର ସମ୍ଭାବନା ଯୋଗ ରହିଛି। କୌଣସି ପ୍ରକାରର ଆପଣଙ୍କର ହଠାତ୍ ଉପରେ ଆପଣଙ୍କର ବାୟରଙ୍କ ଆପଣଙ୍କର ସଂଖ୍ୟା ବଢ଼ିଯିବେ। ଆପଣଙ୍କର ହଠାତ୍ ଉପରେ ବିଜନେସ୍ରେ ଯଦି ଆପଣଙ୍କର ଷ୍ଟାଗନାଣ୍ଟ ପୋଜିସନରେ ରହିଛନ୍ତି ବିଜନେସ୍, ହଠାତ୍ ଉପରେ ଗ୍ରୋଥ୍ ଆସିଯିବ। ବିଜନେସ୍ରେ ଆପଣଙ୍କର ବହୁତ ପ୍ରକାରର ଆପଣଙ୍କର ଯାହା ଅଛି ଜିନିଷ, ଆପଣଙ୍କର ପ୍ରାୟତଃ ସେଲିଂ ମେଣ୍ଟାଲିଟି ରହିବ। ଆପଣଙ୍କର ମାର୍କେଟିଂ ଟିମ୍ଟା ମଧ୍ୟ ବହୁତ ସୁନ୍ଦର ଭାବରେ କାମ କରିବ ଇତ୍ୟାଦି। ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କର୍ମ ଜୀବନ ଠାରୁ, କର୍ମଜୀବୀଙ୍କ ଠାରୁ ବ୍ୟବସାୟିକ କ୍ଷେତ୍ରଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ତା ଛଡ଼ା ଆମେ ଦେଖିବାକୁ ଯିବା ପାରିବାରିକ କ୍ଷେତ୍ରରେ, ଦେଖିବାକୁ ଯିବା ପାରିବାରିକ କ୍ଷେତ୍ରରେ ଏହି ମାସଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ରହିଛି। ଭାଇ ଭଉଣୀଙ୍କ ସହିତ ସହଯୋଗ, ସେମାନଙ୍କର ଆପଣଙ୍କର ସହିତ ମାନେ ଆପଣଙ୍କୁ ସେମାନେ ସହଯୋଗ କରିବା, ଫାଇନାନ୍ସିଆଲି ହେଲ୍ପ କରିବା କିମ୍ବା ମେଣ୍ଟାଲି ହେଲ୍ପ କରିବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ପିତାଙ୍କର ଶାରୀରିକ ଅସୁସ୍ଥତା ମାତ୍ର ଆପଣଙ୍କ ଚିନ୍ତାର କାରଣ ହେଇପାରେ। ତା ଛଡ଼ା ମାତାଙ୍କର ସହିତ ଆପଣଙ୍କର ସାମାନ୍ୟ ମତଭେଦ ଟିକେ ଦେଖାଦେଉଛି, ମାତ୍ର ତାହା ଏତେ ବଡ଼ ମଧ୍ୟ ନୁହେଁ। ମାତ୍ର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ଭଲ। ଆପଣଙ୍କର ଯେଉଁ ସ୍ପାଉସ୍, ଇନଲସ୍, ଏମାନଙ୍କ ସହିତ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ଭଲ ଏଇ ପିରିୟଡ଼ଟା ରହିବ। ତେବେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଟିକେ ସାମାନ୍ୟ ମନ ବିଚଳିତ ହେଇପାରେ। ପିଲାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ କେୟାରଫୁଲି ଟିକେ ରୁହନ୍ତୁ। ହଠାତ୍ ଉପରେ ପିଲାଙ୍କର ଥଣ୍ଡା, କାଶ ଇତ୍ୟାଦି ଆପଣଙ୍କର କିମ୍ବା ପେଟ ଯନ୍ତ୍ରଣା ଇତ୍ୟାଦି ରୋଗ ମଧ୍ୟ ଆପଣଙ୍କର ବାହାରିପାରେ। ନିଜର ମଧ୍ୟ ପେଟ ଯନ୍ତ୍ରଣା ଏବଂ ଗାଡ଼ି ଚଳାଚଳରେ ଅସୁବିଧା ଆପଣଙ୍କର ସାମାନ୍ୟ ହେଇପାରେ। କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଏହି ମାସରେ ଆପଣଙ୍କର ଯୋଗ ଦେଖାଦେଉଛି, ସେଥିପାଇଁ ମଧ୍ୟ କେୟାରଫୁଲି ଆପଣଙ୍କର ରହିବେ। ପ୍ରତିକାର ସ୍ୱରୂପ କ'ଣ? ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ଏହି ମାସରେ ଆପଣଙ୍କର ପ୍ରତ୍ୟେକ ସୋମବାର ଦିନ ଯାଇକି ଶିବଙ୍କ ମଥାରେ ଟିକେ ଜଳ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ମାସଟା ଆପଣଙ୍କର ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର କେମିତି ଯାଉଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ଆପଣଙ୍କର ସାମାନ୍ୟ ଅଶାନ୍ତିମୟ ପରିବେଶ ଯୋଗ ଦେଖାଦେଉଛି। ଯେତେ ଭଲ କର୍ମ କରିଲେ ମଧ୍ୟ ଆପଣଙ୍କ ପାଇଁ ଆପଣଙ୍କ କର୍ମରେ ପ୍ରାୟ ସମସ୍ତେ ଅସନ୍ତୁଷ୍ଟ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର ଗୋଟେ ମାନେ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କୁ ଖୁସି କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର କର୍ମକ୍ଷେତ୍ରରେ ଆସିଯିବ, ଯେଉଁଥିପାଇଁ ଆପଣ ଟିକେ ମାନସିକ ଭାବେ ଡିପ୍ରେସନରେ ମଧ୍ୟ ଯାଇପାରନ୍ତି। ସେଥିପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ। ଏହି ମାସଟା ଯାହା କର୍ମକ୍ଷେତ୍ରର ପ୍ରୋବ୍ଲେମ୍ ରହିବ, ଆର ମାସକୁ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ମାତ୍ର ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ବ୍ୟବସାୟରେ ମଧ୍ୟ ଆପଣଙ୍କର ଖଟଣି ପ୍ରବଳ ମାତ୍ରାରେ ରହିଲା ବେଳକୁ ଲାଭର ପରିମାଣ ସାମାନ୍ୟ କମି କମି ଯିବା ଭଳିଆ ଆପଣଙ୍କୁ ଲାଗିବ। କୌଣସି ପ୍ରକାର ଆପଣଙ୍କର ବ୍ୟବସାୟରେ, ନୂତନ ବ୍ୟବସାୟରେ ଆପଣ ଇନକ୍ଲୁଡ଼ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ବି ଆପଣ ନୂତନ ବ୍ୟବସାୟରେ କିଛି କରିବାକୁ ଭାବିବେ ମଧ୍ୟ, ଆପଣ କରିବା ବେଳକୁ ଠିକ୍ ପରିବାରରେ କାହାର ନା କାହାର ଦେହ ଅସୁସ୍ଥ ରହିବା, ଆପଣଙ୍କ ସହିତ କାହାର ନା କାହାର ଗଣ୍ଡଗୋଳ ଲାଗିଯିବା, ପରିବାରରେ ଆପଣଙ୍କର ଏହି ମାସଟି ପରିବାରରେ ଅଯଥା ଗଣ୍ଡଗୋଳ, ଅଶାନ୍ତି ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ବାପା ମା ସମସ୍ତଙ୍କ ଶରୀର ଅସୁସ୍ଥତା ଯୋଗ ମଧ୍ୟ ଦେଖାଦେଉଛି। ମାନସିକ ରୂପରେ ଆପଣ ବହୁତ ଚିନ୍ତିତ ମଧ୍ୟ ଏଇ ମାନେ ମାସରେ ରହିବେ। ସେଥିପାଇଁ ମାସଟା ଟିକେ ଆପଣ କେୟାରଫୁଲି ରୁହନ୍ତୁ। ହଠାତ୍ ଉପରେ କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦିରେ ଯାଆନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯେତିକି ଆୟ ସେତିକି ବ୍ୟୟ ମଧ୍ୟ ଦେଖାଦେଉଛି। ଆପଣଙ୍କର ସେଭିଂ ମେଣ୍ଟାଲିଟି ଥିଲେ ମଧ୍ୟ ସେଭିଂ କରିବାଟା ମୁସ୍କିଲ ହେବ। ପୁରୁଣା ସେଭିଂକୁ ଭାଙ୍ଗିକି ପିଲାଙ୍କ ପାଇଁ ଖର୍ଚ୍ଚ ମଧ୍ୟ କରିବାର ଯୋଗ ମଧ୍ୟ ଦେଖାଦେଉଛି। ସେଥିପାଇଁ ଫାଇନାନ୍ସିଆଲି ମଧ୍ୟ ଆପଣ ଟିକେ କେୟାରଫୁଲି ଖର୍ଚ୍ଚଟା ଏଇ ମାସରେ କରନ୍ତୁ। ତାପରେ ଆମେ ଦେଖିବାକୁ ଯିବା, ଏଇ ମାସରେ ଆପଣଙ୍କର ପ୍ରତିକାର କ'ଣ ରହିଛି। ଯଦି ପ୍ରତିକାରକୁ ଆମେ ଦେଖିବାକୁ ଯିବା, ଏଇ ମାସରେ ଯଦି ପାରୁଛନ୍ତି, ଆପଣ କିଛି ଗୁଡ଼ ଏବଂ ଚଣାକୁ ଏକାଠି ବତୁରେଇକି ଗାଈକୁ କିଛି ଦିଅନ୍ତୁ, ଖାଦ୍ୟ ରୂପରେ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଶେଷ ରାଶି ମୀନ ରାଶିରେ ଆପଣଙ୍କର ଅଗଷ୍ଟ ମାସଟି କେମିତି ଯାଉଛି। ମୀନ ରାଶିରେ ଆମେ ଯଦି ଦେଖିବାକୁ ଯିବା, ମୀନ ରାଶିରେ କର୍ମକ୍ଷେତ୍ରରେ ତ ଏହି ମାସରେ ଆପଣଙ୍କର ଉନ୍ନତିମୂଳକ ଯୋଗ ଦେଖାଦେଉଛି। କର୍ମକ୍ଷେତ୍ରରେ ଆପଣଙ୍କର କିଛି ନା କିଛି ପ୍ରମୋସନ୍ ଅଟକିକି ରହିଛି, ଯଦି ହେଇଯିବ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି। କିନ୍ତୁ ଆପଣଙ୍କର ହଠାତ୍ ଉପରେ ମନ ମୁତାବକ ଜାଗାକୁ ଟ୍ରାନ୍ସଫର୍ ହେଇଯିବା କିମ୍ବା ଆପଣଙ୍କର କୌଣସି ସିଟ୍ ଚେଞ୍ଜ ହେବା, ମନ ମୁତାବକ ସିଟ୍ ଚେଞ୍ଜ ହେବା ଇତ୍ୟାଦି ଯୋଗ ଦେଖାଦେଉଛି। ମାତ୍ର ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ଟିକେ କେୟାରଫୁଲି ରହିବେ, କାହିଁକିନା ସରକାରୀ କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାର ଟ୍ୟାକ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ତା ଛଡ଼ା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବ୍ୟବସାୟ ତ ଆପଣଙ୍କର ମାସର ପ୍ରଥମାର୍ଦ୍ଧଟା ବହୁତ ଭଲରେ ବଢ଼ିଲେ ମଧ୍ୟ ଆପଣଙ୍କର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟରେ ସାମାନ୍ୟ ମାନେ କମ୍ ବେଶୀ ହେବାର ସମ୍ଭାବନା ଯୋଗ ଅଛି। ସେ ତାହା ପୁଣି ଆପଣଙ୍କର ନିଜର ଶାରୀରିକ ଅସୁସ୍ଥତା ଯୋଗୁଁ। ନିଜର ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣଙ୍କର ବ୍ୟବସାୟରେ ସାମାନ୍ୟ କମ୍ ବେଶୀ ହେବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ସେଥିପ୍ରତି ମଧ୍ୟ ଆପଣ ଟିକେ କେୟାରଫୁଲି ହେଇକି ରହିବେ। ଆଉ ରହିଲା ଆପଣଙ୍କର ମାନସିକ ସ୍ଥିତି କଥା। ମାନସିକ ସ୍ଥିତି ଏଇ ମାସରେ ଆପଣଙ୍କର ଭଲ ରହିଲେ ମଧ୍ୟ ଆପଣ ସମସ୍ତଙ୍କୁ ଅବିଶ୍ୱାସ ନଜରରେ ଟିକେ ଦେଖିପାରନ୍ତି। କାଳେ ଆପଣଙ୍କର ବିରୁଦ୍ଧରେ କିଏ କ'ଣ ଷଡ଼ଯନ୍ତ୍ର କରୁଛି କି, କ'ଣ କରୁଛି କି ଇତ୍ୟାଦି, ଆପଣଙ୍କ ମନରେ ଗୋଟେ ଅବିଶ୍ୱାସ ଭାବ ଗୋଟେ ସମସ୍ତଙ୍କ ପ୍ରତି ଆସିବ, ଯେଉଁଟାକି ଆପଣ ଯଦି ଛାଡ଼ି ପାରୁଛନ୍ତି ସେଇ ନେଚରଟା, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତାଙ୍କର ଶାରୀରିକ ଅସୁସ୍ଥତା ଯୋଗ ଏହି ମାସରେ ଆପଣଙ୍କର ଦେଖାଦେଉଛି। ସେଥିପାଇଁ ମାତାଙ୍କର ଦେହ ପା ପ୍ରତି ଯତ୍ନବାନ ହୁଅନ୍ତୁ। ତାଙ୍କର ମାନେ ହେଲ୍ଥଟାକୁ କେୟାରଫୁଲି ରଖନ୍ତୁ, କେମିତି ତାଙ୍କର ଦେହ ସୁସ୍ଥ ସବଳ ଭାବରେ ରହିବ, ସେଇଟା ମଧ୍ୟ ଆପଣ କରନ୍ତୁ ଟିକେ। ତା ଛଡ଼ା ଆପଣଙ୍କର ଯଦି ଆର୍ଥିକ କ୍ଷେତ୍ରରେ ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ତ ଉନ୍ନତି ରହିଛି। ଆପଣଙ୍କର କୌଣସି ପ୍ରକାରର କାହାଠାରୁ ସାହାଯ୍ୟ ସହଯୋଗ ଆର୍ଥିକ କ୍ଷେତ୍ରରେ ପ୍ରାପ୍ତି କରିବେ। କୌଣସି ଇନ୍ସୁରାନ୍ସ ସେକ୍ଟରରୁ ମଧ୍ୟ ଆର୍ଥିକ କ୍ଷେତ୍ରରେ ସହଯୋଗ ମିଳିବ କିମ୍ବା ପୁରାତନ ଆର୍ଥିକ କିଛି ପଇସା ଅଟକିକି ରହିଛି, ସେଇଥିରେ ମଧ୍ୟ ଆପଣଙ୍କର ମିଳିଯିବ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି ଇତ୍ୟାଦି ଯୋଗ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପଣଙ୍କର ସାମୟିକ ଭାବରେ ଅଶାନ୍ତି ଯୋଗଟା ମଧ୍ୟ ଏଇ ମାସରେ ଦେଖାଦେଉଛି। ଯଦି ପାରୁଛନ୍ତି, ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ? ପ୍ରତ୍ୟେକ ଗୁରୁବାର ଦିନ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ଆପଣ ଟିକେ ପାଣିରେ ହଳଦୀ ପକାଇକି ସ୍ନାନ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ମାସଟା ଆପଣଙ୍କ ପାଇଁ ବହୁତ ବଢ଼ିଆରେ ରହିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।